ପିଲାମାନେ ବନ୍ଦେ ମାତରମ୍। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବ୍ୟାକରଣ କ'ଣ ବୁଝାଇଥିଲି, ଭାଷା ମଧ୍ୟ ପଢ଼େଇଥିଲି ତା ପୂର୍ବ କ୍ଲାସ୍ରେ। ଆଜି ଆମେ ପଢ଼ିବା ବର୍ଣ୍ଣ। ତା ପୂର୍ବରୁ ଆମେ କିଛି ସମୟ ଧ୍ୟାନ କରିବା। ପିଲାମାନେ ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ। ପିଲାମାନେ ଦେଖ ବର୍ଣ୍ଣ। ପିଲାମାନେ ପୂର୍ବରୁ ମୁଁ କହିଥିଲି ମୁଖ ନିଃସୃତ ଅର୍ଥବୋଧକ ଧ୍ୱନି ସମୂହକୁ ଭାଷା କୁହାଯାଏ, ଆଉ ମୁହଁରୁ ବାହାରୁଥିବା ଧ୍ୱନି ଯାହାକି ଅର୍ଥ ଅଛି ତାକୁ ଭାଷା କୁହାଯାଏ। ଆଜି ଆମେ କ'ଣ ପଢ଼ିବା ନା ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଆମେ ଯେଉଁ ଧ୍ୱନିଟି କହୁଛେ ତାକୁ ଆମେ ଯେଉଁ ଲେଖୁଛେ ତାକୁ ହିଁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ କେତେ ପ୍ରକାରର କ'ଣ କ'ଣ ଦେଖ ନା ବର୍ଣ୍ଣ ହେଉଛି ଦୁଇ ପ୍ରକାର, କ'ଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ। ପିଲାମାନେ ତୁମେ ପିଲାଦିନରୁ ପଢ଼ିଛ ଅ ଆ ହର୍ଷଦୀର୍ଘ ସବୁ ପଢ଼ିଛ, କ ଖ ମଧ୍ୟ ପଢ଼ିଛ, କାହିଁକି ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି ସ୍ୱରବର୍ଣ୍ଣ, ଆଉ କ ଠାରୁ ତୁମର ଲ ପର୍ଯ୍ୟନ୍ତ ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ସେମିତି ସ୍ୱରବର୍ଣ୍ଣକୁ ଆମର ଦ୍ୱିଭାଗରେ ବିଭକ୍ତ କରାଗଲା କ'ଣ ନା ହର୍ଷ ସ୍ୱର ଆଉ ଦୀର୍ଘ ସ୍ୱର, ବ୍ୟଞ୍ଜନମାନଙ୍କୁ ଦ୍ୱିଭାଗରେ ବିଭକ୍ତ କରାଗଲା କ'ଣ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ପିଲାମାନେ ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ ଧ୍ୱନିର ସାହାଯ୍ୟ ବିନା କୌଣସି ଧ୍ୱନି ମିଶିବନି। ପିଲାମାନେ ତୁମେ କ କହିବ, କ କହିଲା ବେଳେ କ ଅ ଦୁଇଟା ଶବ୍ଦ ଉଚ୍ଚାରଣ ଆସୁଛି ନା ନାହିଁ, କିନ୍ତୁ ଖାଲି ଅ କହିଲ ଅ ଅ କହିଲା ବେଳେ ଆଉ କିଛି ଉଚ୍ଚାରଣ ଆସୁଛି କି ଆସୁନି ନା। ତ ସେଇ ଅଟା ଯେତେବେଳେ ଆମେ କହୁଛେ ଆଉ କୌଣସି ବର୍ଣ୍ଣର ସାହାଯ୍ୟ ଆମର ଦରକାର ନାହିଁ, ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଆମେ ଯେଉଁ ଧ୍ୱନି ଉଚ୍ଚାରିତ କରିଥାଉ ତାହାକୁ ସ୍ୱରଧ୍ୱନି କୁହାଯାଏ। ଯେପରି ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଏସବୁ ହେଲେ ସ୍ୱରବର୍ଣ୍ଣ। ଆମର କେତେଟା ଅଛି ନା ଏଗାରଟି ହେଲା, ସେମିତି ହେଲେ ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ ଧ୍ୱନିର ସାହାଯ୍ୟ ବିନା ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ ସ୍ୱରଧ୍ୱନି କୁହାଯାଏ। ଅନ୍ୟ କାହାର ନୁହେଁ, ପିଲାମାନେ ଆମେ କ କହିଲାବେଳେ କ କ ଆଉ ଅ ମିଶିକି ଆସୁଛି, ତେଣୁ ସେ ହେଉଛି କଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଅ ଅ କହିଲାବେଳେ ଆଉ କାହାର ସାହାଯ୍ୟ ଦରକାର ନାହିଁ, ତେଣୁକରି ସେ ହେଉଛି କ'ଣ ସ୍ୱରବର୍ଣ୍ଣ। କାହାର କେଉଁ ଅଲଗା କୌଣସି ବର୍ଣ୍ଣର ସାହାଯ୍ୟ ଆମକୁ ଆବଶ୍ୟକ ନାହିଁ, ତେଣୁକରି ସେ ହେଉଛି ସ୍ୱରବର୍ଣ୍ଣ। ଆଉ କାହାର ଆଉ କୌଣସି ଧ୍ୱନିର ଆବଶ୍ୟକ ପଡ଼େନି ଆମକୁ ଅ ଆ ଏସବୁ କହିଲାବେଳେ, ତେଣୁକରି ଏସବୁ ହେଉଛି ସ୍ୱରବର୍ଣ୍ଣ। ହର୍ଷ ସ୍ୱର କ'ଣ ନା ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଆମକୁ କମ୍ ସମୟ ଲାଗେ, ଯେମିତିକି ଅ ଇ ହର୍ଷଉ ରୁ ଏସବୁ କହିଲାବେଳେ ସହଜ ଲାଗୁଛି, କିଛି ନାହିଁ ଅ କହିଦେଉଛି ସହଜରେ, କିଛି ସମୟ ଆମକୁ ଲାଗୁନି, ତେଣୁ ଇଏ ହେଉଛି ହର୍ଷ ସ୍ୱର। ଦୀର୍ଘ ସ୍ୱର କ'ଣ ନା ଆ ଇ ବା ଦୀର୍ଘ ଇ କହିଲାବେଳେ ଏସବୁ ଆମକୁ ସମୟ ଟିକିଏ ଲାଗୁଛି, ତେଣୁକରି ଇଏ ହେଉଛି ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ସାହାଯ୍ୟରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ କ ଖ ଗ ଏଣେ ସବୁ କହିଲାବେଳେ ଅର ଉଚ୍ଚାରଣ ଆସୁଛି, ଅର ଉଚ୍ଚାରଣ ମିଶିକି ଆସୁଛି ନା ନାହିଁ, ତେଣୁକରି ଏସବୁ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହେଉଥିବାରୁ ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏହା ବ୍ୟଞ୍ଜନ ବର୍ଣ୍ଣ ଦ୍ୱିଭାଗରେ ବିଭକ୍ତ କରାହେଲା କ'ଣ ନା ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। କ ଠାରୁ ମ ପର୍ଯ୍ୟନ୍ତ ହେଉଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ତାପରେ ଆଉ ଯାହା ରହିଲା ସେସବୁ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତା ବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି ନା ପଚିଶଟି। ଆମର କିନ୍ତୁ କ ଠାରୁ ଲ ପର୍ଯ୍ୟନ୍ତ ପିଲାମାନେ କେତେଟା ଅକ୍ଷର ଆମର ହେଲା ଅଣଚାଳିଶଟି ହେଲା, ସ୍ୱରବର୍ଣ୍ଣ ଏଗାରଟି, ହର୍ଷସ୍ୱର ଚାରିଟି, ଦୀର୍ଘସ୍ୱର ସାତଟି ହେଲା। ତାପରେ ହେଲା ତୁମର ସଂଯୁକ୍ତ ବ୍ୟଞ୍ଜନ। ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ ହୁଏ ତାହାକୁ ସଂଯୁକ୍ତ ବ୍ୟଞ୍ଜନ କୁହାଯାଏ। କ'ଣ ନା ଯେପରି କ ହଳନ୍ତ ମିଶାଣ ମୂର୍ଦ୍ଧନ୍ୟ ସ ହଳନ୍ତ ମିଶାଣ ଅ ସେମାନେ କ୍ଷ, ଜ ହଳନ୍ତ ନିୟ ମିଶାଣ ଅ ସେମାନେ ଜ୍ଞ, ତ ହଳନ୍ତ ମିଶାଣ ର ହଳନ୍ତ ମିଶାଣ ଅ ସେମାନେ ତ୍ର। ଏସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେଉଛି ସଂଯୁକ୍ତ କରାହେଉଛି, ସଂଯୋଗ କରାହେଉଛି, ତେଣୁକରି ଏସବୁ ହେଉଛି ସଂଯୁକ୍ତ ବ୍ୟଞ୍ଜନ। ମାନେ ବର୍ଣ୍ଣ ତୁମେ ଆଜି ବୁଝିପାରୁଥିବ ଭାବୁଛି, ଏତିକି ଆଜି ଥାଉ, କାଲି ଆଉ ବାକି ପଢ଼ିବା। ପିଲାମାନେ ଆଜିର ପାଠ ଏତିକି ଥାଉ, ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର୍ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।